ଆଜି ଆମ ସୋସାଇଟି ପାଖରେ ବ୍ୟାଙ୍କ ସେବା ଏବଂ କୃଷି ଋଣ ମେଳା ଅନୁଷ୍ଠିତ ହେଉଥିଲା। ଆମର କେନ୍ଦୁଝର ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ କାନନ ବିହାରୀ ପହି, ବ୍ୟାଙ୍କ ଡାଇରେକ୍ଟର ଦେବପ୍ରିୟ ପାତ୍ର ମହୋଦୟ ଉପସ୍ଥିତ ଥିଲେ। ଆଜି କିପରି ଭାବରେ ଚାଷୀମାନେ ଋଣ ପରିଶୋଧ କରିବେ ଏବଂ ସରକାରଙ୍କର ଲକ୍ଷେ ଟଙ୍କାର ଲୋନ୍ ଋଣ ଜିରୋ ଇଣ୍ଟରେଷ୍ଟରେ ବିନା ସୁଧରେ ନେବେ ସେ ବାବଦରେ ବିସ୍ତୃତ ଆଲୋଚନା କଲେ ଏବଂ ଚାଷୀମାନେ 200 ଚାଷୀ ଏଥିରେ ଥିଲେ ଶୁଣିଥିଲେ ଏବଂ ସଭା ଆମର ଠିକ୍ସେ ପରିଚାଳନା ହେଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନେ କିପରି ତାଙ୍କର ଚାଷ କରିବା ପାଇଁ ସେମାନେ ଅର୍ଥର ଆବଶ୍ୟକତାଟା ମେଣ୍ଟାଇ ପାରିବେ ଏବଂ ଆଗାମୀ ଦିନରେ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି କିପରି ଚାଷର ପ୍ରଡ଼କ୍ସନଟାକୁ ଦ୍ୱିଗୁଣିତ କରିବେ ଏବଂ ଖାଦ୍ୟଶସ୍ୟର ଅଭାବଟାକୁ ଆଗାମୀ ଦିନ ପାଇଁ ଯେଉଁ ଦେଖାଯିବାର ସମ୍ଭାବନା ରହିଛି ତାକୁ ସେମାନେ ପୂର୍ଣ୍ଣ କରିପାରିବେ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।